My name is Lovely. Good morning. ଏବେ ତ ଆମେ କ'ଣ କରୁଛନ୍ତି? ହଁ ଆମେ ସମସ୍ତେ ବଢ଼ିଆ ଅଛୁ। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ ବାସ୍। ମୁଁ ଆପଣଙ୍କୁ ଗୋଟେ କାହାଣୀ ଶୁଣେଇବି। ଶୁଣନ୍ତୁ, ଗୋଟେ ହରର ଷ୍ଟୋରିଟିଏ। ଗୋଟେ ଦିନ ଗୋଟେ କଞ୍ଜୁସ ମହିଳାଟିଏ ରହୁଥାଏ। ସେ ମହିଳା ସବୁବେଳେ ତା ପାଖରେ ବହୁତ ପଇସା ଥାଏ, ତ କେବେ ବି କାହା ସାଙ୍ଗରେ ବାଟେନି। ସେଇଥିପାଇଁ ଗୋଟେ ସାଧୁ ଜାଣିନଥିଲେ। ସେ ସାଧୁ ତା ଘର ପାଖରେ ଆସିକି ସବୁବେଳେ ଗୋଟେ ଦିନ ସାଧନା କରୁଥିଲେ। କମଳା ସେ ବୁଢ଼ୀ ଲୋକଟା ନାଁ ହେଲା କମଳା ବାଇ। କମଳା ବାଇ କ'ଣ କଲା ନା କି ଭାବିଲା ଚୋର ତା ଧନକୁ ଲୁଟିବା ପାଇଁ ଆସିଛି। ଦେଖିଲା ବେଳକୁ ସାଧୁ ସିଏ ଜାଣିନଥିଲା। ସେଥିପାଇଁ କ'ଣ କଲା ନା କି ସେ କହିଲା, ଏ ଚୋର, କ'ଣ ପାଇଁ ମୋର ଧନ ସମ୍ପତ୍ତି ଚୋରେଇ ଆସିଛୁ ତୁ? ଏବେ ତୁ ଚାଲି ଯା। ସେତେବେଳେ ତାପରେ ବାଡ଼ି ଗୋଟେ ବଡ଼ ଡଣ୍ଡା ଧରିକି ତାକୁ ମାରିଲା। ଆଉ ସାଧୁକୁ ମାରିଲେ। ସେଇଥିପାଇଁ ସାଧୁଟା ଚାଲିଗଲା। ସାଧୁ ଯେତେବେଳେ ଚାଲିଗଲା, ଏବେ କ'ଣ କରିବ? ସେଥିପାଇଁ ସିଏ ମହିଳାଟା ପଳେଇଲା। ସେଇଦିନ ରାତି ଅଧାରୁ ତିନିଟା ଚାରିଟା ବେଳେ ଗୋଟେ ଭୁତୁଣିଟିଏ ପୁରା 8ଟା 9ଟା ଘୋଡ଼ା ଆଣିକି ସବୁଠାରୁ ଉପର ଘୋଡ଼ାରେ 9ଟା ଘୋଡ଼ାରେ 9 ଘୋଡ଼ାରେ ନିଆଁ ଲଗେଇଦେଲା। ନିଆଁ ଲଗେଇ ସାରିଲା ପରେ ସିଏ ପୁରା ତାପରେ ଖାଲି ନାଚିଲା। କମଳ ବି ଉଠିକି ବଡ଼ ଇଏ ନେଇକି କହିଲା କି ସେ ଭାବିଲା କି ଚୋରଟା, ଦେଖିଲା ବେଳକୁ ଚୋର ନ ଭୁତୁଣି ଆଉ ଘରେ ଯାଇକି ସିଧା ପଶିଲା। ଝରକା ପଟ ଚାହିଁଲା। ଦେଖିଲା ବେଳକୁ ସେ ପୁଣି ନାଚିକି ପୁଣି କ'ଣ କଲା ନା ପୁଣି ଏପଟିକି ପଳେଇ ଆସିଲା। ପୁଣି ପଳେଇଗଲା ପରେ ପଳେଇ ଯାଇକି ପୁଣି ସେ ମାଠିଆକୁ ଫାଟିଦେଲା। ପୁଣି ପଳେଇ ଆସିଲା। ତାପରେ ସକାଳୁ ସେଇଭଳିଆ ସବୁଦିନ ସେଇଭଳିଆ ହେଉଥାଏ। ସବୁଦିନ ସେଇଭଳିଆ ହେବ ସବୁବେଳେ। ସେ କ'ଣ କରିବ? ସେ ଗୋଟେ ଦିନ ସେ ସାଧୁ ପାଖକୁ ପୁଣି ଗଲା। ସାଧୁ କହିଲା କି ତୋର ଏବେ ଯିବା ଇଏ ଆସିଗଲା। ଭୂତର ସର୍ଦ୍ଦାର କୋଉଠି ଚାଲିଯାଇଛି। ଭୂତମାନଙ୍କୁ କହିଯାଇଛି କି ତମେ ମାନେ ହେଲା ଏବେ ରାଜା ଯୋଗ୍ୟ କହିଯାଇଛି। ସେଇଥିପାଇଁ ସେ ଭୂତମାନେ ଫେସଲା କରିଛନ୍ତି କି ତତେ ଏଠୁ ନେଇଯିବି। ତୁ ସବୁଠାରୁ କଞ୍ଜୁସ, ସେଥିପାଇଁ ତତେ ହିଁ ନେଇଯିବି ହେଲା। ସେଥିପାଇଁ ତୋର ପାଖରେ 4ଟା କି 5ଟା ଦିନ ଅଛି, 4-5 ଦିନ ସରିଲା। ତାପରେ ସେ ସାଥି ମହାରାଜକୁ କହିଲା, କମଳା ଭାଇ ପ୍ଲିଜ୍, ହେ ପ୍ରଭୁ, ହେ ସାଧୁ, ମୁଁ ଆପଣଙ୍କୁ ମାରିକି ବହୁତ ବଡ଼ ଭୁଲ କଲି। ପ୍ଲିଜ୍ ମୋତେ ଏଇଠାରୁ ରକ୍ଷା କରନ୍ତୁ ମୋତେ ପ୍ରଭୁ, ରକ୍ଷା କରନ୍ତୁ। ତାପରେ ସେ ସାଧୁ କହିଲା କି ସବୁଆଡ଼େ ଦାନ ଦକ୍ଷିଣା କର, ତୁ ଦେଖିବୁ ତୋର ଆପେ ସବୁ ଠିକ୍ ଠାକ୍ ହେଇଯିବ। ଦେଖିଲା ବେଳକୁ କେହି ଦାନ ଦେଲେନି। କାଉ କି କୁକୁର ବି ତ ଖାଇଲେନି, ହାତ ବି ଟିକେ ଲଗେଇଲେନି ହେଲା। ସେଥିପାଇଁ କମଳା ବାଇ କହିଲା, ପୁଣି ଆସିକି ତା ପରଦିନ ପୁଣି କହିଲା କି ହେ ସାଧୁ ମହାଶୟ, ଆପଣ ଯେଉଁ ଉପାୟଟା କହିଥିଲେ ସେଟା କାମ ଆସିଲା ନାହିଁ। ତାପରେ କମଳା ଭାଇକୁ ସେ ସାଧୁ କହିଲା, ତୁ ତ ସବୁବେଳେ ପଇସା କିଛି ଦିଅନୁ, ସେଇଥିପାଇଁ ତୋ ଉପରେ ଲୋକଙ୍କ ଭରସା ଏବେ ଉଠିଯାଇଛି। ତୁ ଏବେ ମୋତେ ତୋ ସବୁ ପଇସା ଦେଇଦିଏ। ମୁଁ ତ ସବୁ ଦାନ ଦକ୍ଷିଣା ଆଉ ସବୁବେଳେ ମନ୍ଦିର ପାଠଶାଳା ସବୁ ବନେଇବାରେ ହେଲ୍ପ କର, ସାହାଯ୍ୟ କର, ତୋର ଠିକ୍ ଯିବ। ମୋତେ ପଇସା ଦିଏ, ମୁଁ ସେସବୁ କରିଦେବି। ନହେଲେ ତୋ ପାଖରେ କେହି କିଛି କରୁନାହାନ୍ତି, ମୁଁ କଲେ ଠିକ୍ ହବ। ସେଥିପାଇଁ ସେଇଦିନ ଠାରୁ କମଳା ବାଇ ବି ସେଇଭଳିଆ ହେଲା। ସେଥିପାଇଁ କହନ୍ତି ନା, ଭୂତ
ଦେଇଥିବ ମଣିଷ ତ କ'ଣ ଲୋଭ ବି ଚାଲିଯିବ, ମଣିଷ ତ କ'ଣ ଶୈତାନ ବି ଚାଲିଯିବ। ହଁ ସେଇଥିପାଇଁ ମୁଁ ଆଜିକାଲି ହେଲା ଏଇଭଳିଆ କାହାଣୀ ଶୁଣୁଛି, ହରର ଷ୍ଟୋରି। ବାଇ ବାଇ ବାଇ। ଏବେ ଶୁଣିଲେ ମୋ ଲଭଲିର କାହାଣୀ। ଏବେ ଦେଖନ୍ତୁ ମୋ ଲଭଲି। ଏବେ ମୋ ଲଭଲି ଆପଣଙ୍କୁ ପରିଚୟ ଦେବ। ଦେଖନ୍ତୁ ମୋ ନାଁ ହେଲା ଲଭଲି। ମୁଁ ଏବେ ତୃତୀୟ ଶ୍ରେଣୀର ଛୁଆ। ତୃତୀୟ ଶ୍ରେଣୀର ଛୋଟ ଛୁଆ ହେଲା। ସେଥିପାଇଁ ଏବେ ମୁଁ ବହୁତ ଚେଉଁଛି ଆଉ ହରର ଷ୍ଟୋରି ଶୁଣୁଛି। ବାଇ ବାଇ ବାଇ।